ସତ କହୁଛି ଫ୍ରେଣ୍ଡ, ମୋ ସିଚୁଏସନ୍ ଏବେ ଏମିତି ହିଁ ପଡ଼ିଛି, ମୋତେ କାନ୍ଦିବାକୁ ପଡ଼ୁଛି। ତାହେଲେ ଗୁଡ଼୍ ମର୍ଣ୍ଣିଂ, ତ ୱେଲକମ୍ କରୁଛି ଆଉ ଗୋଟେ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲି। ତ ଦେଖିପାରୁଥିବେ ସକାଳେ ପୁରା କୁହୁଡ଼ି ମାରୁଛି। ତ ଏଇଠି ଆମେ କାର୍ରେ ପଳେଇ ଆସିଥିଲୁ। ମୋତେ ଥଣ୍ଡା ବି ହେଇଥିଲା ଜୋର, ସେଥିପାଇଁ ମୁଁ ଟିକେ ଚାହା ପିଇ ଦେଇଥିଲି। ତ ଦେଖିପାରୁଥିବେ ମୁଁ ଉପରେ ସିନା ଖୁସି ଅଛି, ଭିତରେ ପୁରା ବହୁତ ହି ଦୁଃଖରେ ଅଛି। ତ ମୋ ଆଖି ପାଖି ଫୁଲି ଯାଇଛି ତ ଥଣ୍ଡାକୁ। ତ ସେଥିପାଇଁ ଆମେ ସମସ୍ତେ, ମୋ ସାଙ୍ଗ, ମୁଁ ଆଉ ମାମା, ଘର ଲୋକ ସବୁ ମିଶିକି ପଳେଇଥିଲୁ। ତ ଆମର ଗୋଟେ କାମ ଥିଲା, ତ ସେଇଠୁ ଆମେ କାର୍ରେ ପଳେଇଥିଲୁ। ତ ଯାଇକି ଫାଇନାଲି ଆମ ଲୋକେସନ୍ରେ ପହଞ୍ଚିଥିଲୁ। ତ ତାପରେ ମାମା ଆମକୁ ଛାଡ଼ିକି ପଳେଇ ଆସିଲା। ମୋତେ ସେଇଠି ବହୁତ ଜୋରରେ କାନ୍ଦ ଲାଗୁଥିଲା। ତ ତାପରେ ଆମେ ଯାଇଥିଲୁ ଟିକେ କିଣାକିଣି କରିବା ପାଇଁ। ତ ସେଇଠୁ କିଛି ବରା ତରକାରୀ ନେଇ ଆସିଥିଲୁ। ଦେନ୍ ତାପରେ ଆସି ରୁମ୍କୁ ଆମେ ଠାକୁର ପାଇଁ ସଜାସଜି କରିଦେଇଥିଲୁ। ଦେନ୍ ତାପରେ ମୋ ସାଙ୍ଗ ମୋତେ ଟିକେ ଏଇଠି ଖୁଆଇ ଦେଇଥିଲା। ସକାଳୁ କିଛି ଖାଇନଥିଲୁ। ଦେନ୍ ତାପରେ ଆମେ ଟିକେ ପଳେଇଥିଲୁ, ଆମର ଗ୍ୟାସ୍ ଭରିବାର ଥିଲା। ତ ଆମେ ସବୁ ମିଶିକି ପଳେଇଥିଲୁ। ତାପରେ ଟିକେ ବଜାର ବି କାମ ଥିଲା, ସେଠୁ ସବୁ କାମ ସାରିକି ଆମେ ୱେଟ୍ କରିଥିଲୁ ବସ୍ ପାଇଁ। ତ ପଳେଇ ଆସିଲା ଫାଇନାଲ୍ ବସ୍। ତ ରହୁଛି, ଦେଖା ହବ ନେକ୍ସଟ୍ ଭିଡ଼ିଓରେ। ଟାଟା।